टी20 ରାଙ୍କିଙ୍ଗରେ ଉପରକୁ ଉଠିଲେ କୋହଲି, ଖସିଲେ ବାବର ଆଜମ। टी20 ବିଶ୍ୱକପ୍ରେ ଦମଦାର ଆରମ୍ଭ କରୁଛି ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇବା ପରି ମନୋବଳ ବେଶ୍ ସୁଦୃଢ଼ ରହିଛି। ଅନ୍ୟପଟେ ଏକାକୀ ପାକିସ୍ତାନକୁ ପାଣି ପିଆଇଥିବା ବିରାଟ କୋହଲିଙ୍କ ଇନିଂସକୁ କେବେ ଭୁଲିବେନି ପାକିସ୍ତାନୀ। ଜବରଦସ୍ତ ଇନିଂସ ଖେଳିଥିବା କୋହଲିଙ୍କୁ ଆଇସିସି ରାଙ୍କିଙ୍ଗରେ ମଧ୍ୟ ଫାଇଦା ମିଳିଛି। ପାକିସ୍ତାନ ବିପକ୍ଷରେ ଅପରାଜିତ 82 ରନର ପାଳି ଖେଳିଥିଲେ ବିରାଟ। ବର୍ତ୍ତମାନ ସେ ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗର ଟପ୍ 10 ମଧ୍ୟକୁ ଆସିଛନ୍ତି। 635 ପଏଣ୍ଟ ସହ କୋହଲି ଏବେ ନବମ ସ୍ଥାନକୁ ଉଠିଛନ୍ତି। टी20 ବ୍ୟାଟିଂ ରାଙ୍କିଙ୍ଗର ପ୍ରଥମ ସ୍ଥାନରେ ରହିଛନ୍ତି ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ସେହିଭଳି ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ। ତୃତୀୟ ସ୍ଥାନରେ ରହିଛନ୍ତି ଭାରତର ସୂର୍ଯ୍ୟକୁମାର ଯାଦବ। ସେହିଭଳି ବୋଲିଂ ରାଙ୍କିଙ୍ଗରେ ମଧ୍ୟ ଭାରତୀୟ ଫାଷ୍ଟ ବୋଲର ଭୁବନେଶ୍ୱର କୁମାର 2ଟି ସ୍ଥାନ ଲମ୍ପ ପ୍ରଦାନ କରି ଦଶମ ସ୍ଥାନ ସହ ଟପ୍ 10ରେ ପ୍ରବେଶ କରିଛନ୍ତି। ଅଲରାଉଣ୍ଡର ରାଙ୍କିଙ୍ଗରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା 3 ସ୍ଥାନ ଉପରକୁ ଉଠି ତୃତୀୟରେ ପହଞ୍ଚିଛନ୍ତି।